ଭୁବନେଶ୍ୱର ବ୍ଲକ କଳାରାଙ୍ଗ ପଞ୍ଚାୟତ ପଦ୍ମକେଶରପୁର ଗାଁର ଶ୍ରାବଣୀ ଦାସଙ୍କର ପିଇବା ପାଣିର ସମସ୍ୟା। ପାଣିର ତ ଅସୁବିଧା ଅଛି, 3 କିଲୋମିଟର ଆମେ ପାଣି ପାଇ ଯାଉଛି, ପାଣି ନହେଲେ ତ ଆମେ ଚଳିପାରିବାନି। ଆଉ ଦେଖିଲା ବେଳକୁ ସେ ଗୋଟେ ପମ୍ପ ହାଉସ୍ ହେଇଥିଲାଣି, ଆଉ ସେ ତ ମାସେ ଖଣ୍ଡେ ଚାଲିଲା କି ନାହିଁ କେହି ଦେଖିବାକୁ ଆସିନି। ସରପଞ୍ଚ ହଉ କି ବିଡ଼ିଓ ହଉ କି ୱାର୍ଡ ମେମ୍ବର ହଉ, କେହି ଆମ କଥା ଶୁଣୁନାହାନ୍ତି। ଦରଖାସ୍ତ ଦେଇଥିଲେ? ହଁ, ଦରଖାସ୍ତ ଦିଆହେଇଛି, ଜଣା ହେଉଛି, ଦେଖିଲା ବେଳକୁ କେହି କଥା ଶୁଣୁନାହାନ୍ତି। ଏ ସମସ୍ୟା ଏକା ଶ୍ରାବଣୀ ଦାସଙ୍କର ସମସ୍ୟା ନୁହେଁ, ଏ ସମସ୍ୟା ପଦ୍ମକେଶରପୁର ଗାଁରେ ବସବାସ କରୁଥିବା 2000 ଲୋକଙ୍କର ସମସ୍ୟା। ତ ସେଠାର ଗାଁ ମୁଣ୍ଡରେ ଗୋଟେ ପମ୍ପ ହାଉସ୍ଟେ ବ୍ଲକ ତରଫରୁ ହେଇଥିଲା, ମାତ୍ର ମାସେଟେ ପାଣି ସପ୍ଲାଏ ଦେଇଥିଲା, ମାସକ ପରେ ସେ ପାଣି ସପ୍ଲାଏ ବନ୍ଦ କରିଦେଲେ। ଆଉ ଟ୍ୟୁବୱେଲ ଟ୍ୟାପ୍ ଯାହା ବସିଛି ସେ ବି ଭାଙ୍ଗିକି ପଡ଼ିଛି। ଏବେ ମଟର ପାଣି ବି ଆଜ୍ଞା ବନ୍ଦ ଅଛି, ବର୍ତ୍ତମାନ ବି ପାଣି ଚାଲୁନି। ଲୋକ ବଡ଼ ସମସ୍ୟା ହେଉଛି ଆଜ୍ଞା, ଲୋକ ତ ବଡ଼ ସମସ୍ୟା ଆସି ସମସ୍ତେ ହାଉମା ହୋଇ ମୋ ଉପରେ ଚଢ଼ଉଛି। ଆଉ ଆଜ୍ଞା ମୁଁ କ'ଣ କରିବି, ଚଢ଼ଉଛି ମୁଁ ଆଉ କ'ଣ କରିବି। ମୁଁ ତଥାପି ଆଜ୍ଞା ମୁଁ ତା ଭିତରେ ମୁଁ କହୁଛି, ଲୋକମାନଙ୍କୁ ଥଇଥାନ କରୁଛି, ଆଜ୍ଞା ରୁହନ୍ତୁ ମୁଁ ଫୋନ୍ କରିଛି, ଏସା କରିଛି ଚେଷ୍ଟା କରିଛି, ନ କହିକି ଆଉ ଉପାୟ କିଛି ନାହିଁ, ଆଉ କ'ଣ କରିବି ଆଜ୍ଞା, ଆସି ବାଧ୍ୟରେ କହୁଛି। ତ ତେଣୁ ମୋର ଏ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ ୟା ଏଥିପାଇଁ ଭିଡ଼ିଓଙ୍କୁ ଆମେ 9437056543ରେ ଫୋନ୍ କରିବା ଏବଂ ବାରମ୍ବାର ପ୍ରେସର ପକାଇବା, କେମିତି ସେ ପଦ୍ମକେଶରପୁର ଗାଁକୁ ପାଣି ସପ୍ଲାଇ ମିଳିପାରିବ, ସେମାନେ ପିଇବା ପାଣି ପାଇପାରିବେ। ମୁଁ ନୀତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।